नमस्कार। जय जगन्नाथ। केमती अच्छे आपण मैंने जिते दुख झड़ झंझा आसे भी गोटे विश्वास गोटे भरोसा आपण मैंने थे आमपाई आम महाप्रभु तो अच्छा कौटी ना सी मार बाछली था बापार अनुशासन था पक्षीर को जो सुमधुर स्वर से था नदीर कलकल नाद था धानर पहली केंडार बासन था प्रति मलयर छंदे था ओडिशीर छांदे था कौटी ना से अनुभव करे प्रति अनुभव से ही था महाप्रभु कृपामय करुणामय महाप्रभु तो अवतारी ना महाप्रभु अवतारी तांकठु प्रति अवतार सृष्टि इच्छामय इच्छा विहारी प्रति इच्छा इच्छा रे सब किछि हुए मुझकी जाणी मो क्षेत्र में समस्ते सब संपर्क मुए तो से माने हुए तो मो सहित छिंड पारती मु भी छिंड पारे संपर्क छिंडी जाए संपर्क पुणी गढ़ी उठे किंतु मो महाप्रभु केबे भी मते छाड़ी ना मो महाप्रभु प्रति मो भल पाइबा कमिनी आस्ते आस्ते बढ़ी जोबले देखे आपण मान भाव भरा सब कमेंट देखे वीडियो रे देखे मोते मु तार उत्तर नदे पारे भी आपण पाखे चीर ऋणी जे आपण मैने से जो भावर कमेंट लिखती मेचे मेचे कोह मो अंतर सृष्टि हुए आखिर लुह आसे मनरे गोटे विश्वास थाए मनीष जन्म होती मैंने दिने ना दिने मरवि किंतु महाप्रभु हे महाप्रभु आपण किसी भाव सृष्टि एम समस्त को एमती भाव रखि था भल पाइबा बंधन में रखि था समस्ते एमती भल आपण को झुरीबार पण था से झुरीबा पण भितर आपण ही झरी जातु से झरवा पण भितर एम को भी झुरे दिंतु से झरवा झुरीबा भितर गोटे चिरंतन शब्द सब बड़े झंकृत हो आत्मारु आमपाई आम महाप्रभु तो अच्छा ना से प्रभु मो प्रभु अवतारी तांकठु प्रति अवतार सृष्टि प्रभु कृष्ण जितेबले महाभारत युद्ध सरला ये तो युधिष्ठिर राजा हेले सब कर्तव्य सरी आसला प्रभु से तो देखिले जे संसार से अवतार पर समस्त कार्य शेष हो जा तेणु एथर तांकु जीवाकु पड़िबो जेतोले मानव शरीर नहीं कि जन्म होती मानव शरीर नहीं अवतार हेले भी जन्म नहीं शरीर जेतोले नहीं शरीर नश्वर निजे भगवान भी प्रमाणित करजे अजय अमर ही मध्य सीए मृत्युबरण करना सी भी नियम बंधा जो नियम को सी निजे नियम तैयारी करा ध्रुव सत्य जन्म पर मृत्यु आसची मृत्यु पर जन्म आसची प्रभु कृष्ण जितेबले देखिले संसार समस्त कर्ज सरी जा तेणु सी जितेबले जीवे अंश जदुवंश तो अंश नहीं सृष्टि ना जितेबले जीवे सी से प्रभु भाविले भाविले न धार्य कले जे समस्त को नहींक्री मो सहित जीवी समस्ते अनेक शास्त्र ये कहते प्रभु निजे जदुवंश को ध्वंस करे ध्वंस नुहे आज्ञा ध्वंस कौन करेंगे प्रभु तो परम आनंदमय कोमलमय प्रभु ही सृष्टिकर्ता प्रभु ध्वंस करती ना प्रभुंर आ पक्षर किसी ना कि उद्देश्य थाए आम से उद्देश्य को आम ताकि अलग दृष्टिकोण रू देखा प्रभु तांको अंश को तांको परमात्मा जी तांको जे आत्मा थिले जदुवंश परमात्मा सहित निज संपूर्ण प्रत्यक्ष भावे विलीन करेले ध्वंस नुहे मुक्ति जोटी जोटी मूर्ति पाई जाऊँगी जितेबाला सैचुरेशन पॉइंट आसपर आगे आरंभ ना प्रभु सामूहिक भावे स्थिर कले जो वंश वंशज मैंने समस्त को लेकर जीवे पूर्व बड़ ठाकुर बलराम भाई सहित बसिले प्रभु जे कौन भावती प्रभु जे कौन चिंता करती के मंगलमय थी से कथा कही जापारती रहस्यमय से
ସବୁବେଳେ ରହସ୍ୟରେ ରହିବାକୁ ଭଲ କରନ୍ତି, ମନେ କରନ୍ତି ସବୁବେଳେ ରହସ୍ୟରେ ରହିବା ପାଇଁ। ସେତେବେଳେ ଭାଇକି କହିଲେ, ବଡ଼ ଭାଇକି କହିଲେ, ଭାଇ ଆଉ ମୁଁ ଗୋଟେ ବହୁତ ବଡ଼ ଯଜ୍ଞ କରିବାକୁ ଚାହୁଁଛି, ଯେହେତୁ ଏଇ ମହାଭାରତ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ଯୋଦ୍ଧା ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ଇଏ କରିଛନ୍ତି, ଇଏ ପୃଥିବୀ ପୃଷ୍ଠକୁ ଶାନ୍ତି କରିବାକୁ ହେଲେ ଗୋଟେ ଭବ୍ୟ ଯଜ୍ଞର ଆରେଞ୍ଜ ମାନେ କରିବାକୁ ଚାହୁଁଛି, ମୁଁ ଯଜ୍ଞ ଆରେଞ୍ଜ କରିବା ପାଇଁ ଚାହୁଁଛି। ବଡ଼ ଠାକୁର ବି ବହୁତ ଖୁସି ହେଇଗଲେ। ତାପରେ ରାଜ୍ୟରେ ଡିଙ୍ଗୁରା ଦିଆଗଲା, ମାନେ ପ୍ରଭୁ ଯଜ୍ଞ କରିବାକୁ ଯାଉଛନ୍ତି। ସେ ଯଜ୍ଞର ନାଁ ସେଠୁ ପଚାରିଲେ, ବଡ଼ ଠାକୁର ପଚାରିଲେ, ଆରେ କାହ୍ନା ତୁ ଯେଉଁ ଯଜ୍ଞ କରିବୁ କେଉଁ ଜାଗାରେ କରିବୁ? ପ୍ରଭୁ ତ ପରମ କୃପାମୟ ବିଚିତ୍ର, ସେଠି ଗୋଟେ ପ୍ରଭାସ କ୍ଷେତ୍ର ଥିଲା। ପ୍ରଭାସ କ୍ଷେତ୍ର ଯେଉଁଟା ଥିଲା, ପ୍ରଭୁ ସେଉଠୁ କହିଲେ ସେ ପ୍ରଭାସ କ୍ଷେତ୍ରରେ ଯଜ୍ଞ କରିବା, ପ୍ରଭା ତା'ର ଯଜ୍ଞର ନାଁ ଦିଆହେବ ପ୍ରଭାସ ଯଜ୍ଞ। ସେଠୁ ବଡ଼ ଠାକୁର ଟିକେ ଚୁପ୍ ରହିଲେ। ସେଠୁ ପ୍ରଭୁ ପଚାରିଲେ, ଭାଇ ତମେ ଚୁପ୍ ରହିଲ କାହିଁକି? ନା ତୁ ଜାଣିଛୁ ତ ସେ ଯେଉଁ ପ୍ରଭାସ କ୍ଷେତ୍ର ଯେଉଁଟା କହୁଛୁ, ସେଠି ବହୁତ ଗୁଡ଼ିଏ ବିଷାକ୍ତ କଣ୍ଟାର ଜଙ୍ଗଲ ଅଛି। କଣ୍ଟାର ଜଙ୍ଗଲ ଭିତରେ କେମିତି ଆମେ ଏତେ ବଡ଼, ତୁ ପୁରୁଷୋତ୍ତମ, ତୁ ସଂସାରର ନିୟନ୍ତା, ତୁ କେମିତି ଚାହୁଁଛୁ ଯେ ଆମ ଏତେ ବଡ଼ ଦ୍ୱାରିକା ନଗରରେ ନଗରୀ ଭିତରେ ନ କରିକିରି ତୁ ସେହି କ୍ଷେତ୍ରଟାକୁ କାହିଁ ବାଛୁଛୁ ପ୍ରଭାସକୁ, ସେଇଟା ଗୋଟେ ଇଏ ଜାଗାଟା? ନା ନାଇଁ ନାଇଁ, ସେଇଠି ମୁଁ ଯେତିକି ଜାଣିପାରୁଛି ସେଇଠି ଯଜ୍ଞ କଲେ ଯଜ୍ଞର ପୁଣ୍ୟ ଫଳ ଅଧିକା ମିଳିବ। ସେଠୁ ବଡ଼ ଠାକୁର ଜାଣନ୍ତି ପ୍ରଭୁ ତ କୃପାମୟ ରହସ୍ୟମୟ, ସେ ଜାଣିଛନ୍ତି କାହ୍ନାର କିଛି ଉଦ୍ଦେଶ୍ୟ ଥିବ, ଯେଉଁଟା ସଂସାରକୁ ଭଲ ହେବ ସେଇପାଇଁ କ୍ଷେତ୍ର। ତାପରେ ବଡ଼ ଠାକୁର ନିଜେ ସେଇ ଯଜ୍ଞର ଇଏରେ ଲାଗିଗଲେ, ସବୁ ନିୟମ ଆୟୋଜନ କେମିତି କରାଯିବ, ଚାରିଆଡ଼ ଦେବତା ଗନ୍ଧର୍ବ ଚକ୍ଷ କିଣରଠୁ ସାଧୁ ସନ୍ଥ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା। ନିମନ୍ତ୍ରଣ କରାଗଲା ପରେ ଯେତେବେଳେ ଯଜ୍ଞର ଆରମ୍ଭ ହେବ, ମୁଖ୍ୟ ଯାଜ୍ଞିକ ପୁରୋହିତ ଯିଏ ଥିଲେ, ମୁଖ୍ୟ ଯାଜ୍ଞିକ ପୁରୋହିତ, ସିଏ ସେତେବେଳେ କହିଲେ ଯେ ଏଠି ଗୋଟେ ମାଠିଆ ଅଛି ଯାହାରେ ସହସ୍ର କଣା ଅଛି, ଯେଉଁ ନାରୀଟି ଅନ୍ତର ଭିତରେ ଜଣେ ପୁରୁଷକୁ କେବଳ ନିଜର କରିବା ଜାଣିଥିବ, ସେଇ ହିଁ ଆକୁ ଆଣିକରି ମାଠିଆରେ ପୂର୍ଣ୍ଣ କରି ପାଣି ଆଣିବ। ପାଣି ଆଣିଲା ପରେ କିନ୍ତୁ ସେଇ ଲୋକ ହିଁ ହେଇଥିବା, ନାରୀ ହେଇଥିବା ଦରକାର, ଯିଏ ଜଣେ ପୁରୁଷକୁ କେବଳ ଅନ୍ତର ଭିତରେ, ସେ ପୁରୁଷ ବିନା ଆଉ କାହାକୁ ଭଲ ପାଇବା ଚିନ୍ତା କରିନଥିବ। ଏମିତି ବୋଧ ହୁଏ ମୁଁ ଗୋଟେ ଏପିସୋଡ଼ରେ ଏଇ ବିଷୟ, ଏଇ ଯେଉଁ ପ୍ରଭାସ ଯଜ୍ଞର ଏଇ ଯେଉଁ ମାଠିଆ ସହସ୍ର କଣା ମାଠିଆ ପ୍ରସଙ୍ଗ ଆପଣମାନଙ୍କୁ କହିଥିଲି, କେମିତି ସମସ୍ତେ ଯେତେବେଳେ ରୁକ୍ମିଣୀ ସତ୍ୟଭାମା ଯେତେ ଦେବୀ ସମସ୍ତେ ଯେତେବେଳେ ଆତଙ୍କିତ ହୋଇଗଲେ, କେହି ପ୍ରସ୍ତୁତ ହେଲେନି, ପ୍ରସ୍ତୁତ ହେଲେ କେମିତି ଜଣେ ନାରୀ ଆସିକିରି ନେଇକି ଯାଇଥିଲେ ସେ ମାଠିଆରେ ସହସ୍ର କଣାର ମାଠିଆରେ ପାଣି ଆଣିକରି ଆସିଥିଲେ, ଟୋପାଇ ପଡ଼ୁନଥିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଏ ନାରୀ କିଏ, ଗୋଟେ ବସ୍ତ୍ର ପିନ୍ଧି ଛିନ୍ନ ଛିନ୍ନ ଇଏ ଚୁଟି ଆଲୁର ମାଲୁର, ସମସ୍ତେ ଯେତେବେଳେ ଥୋଇକିରି ଯାଜ୍ଞିଙ୍କ ପୁରୋହିତଙ୍କ ହାତକୁ ସେ ମାଠିଆ ବଢ଼େଇଲେ, ଯାଜ୍ଞିଙ୍କ ପୁରୋହିତକୁ କହିଲେ ନିଅନ୍ତୁ ଯଜ୍ଞ ଆରମ୍ଭ କରନ୍ତୁ, ଯଜ୍ଞର ଅଗ୍ନିରେ ପ୍ରଶମିତ ହଉ, ଯେତେ ଅତୃପ୍ତ ଅଛନ୍ତି ତାଙ୍କର ଆତ୍ମା ପୃତ ହଉ, ଆଉ ମୋ ବିରହର ଅବସାନ ଘଟୁ, ଏଇଠି ମୋ ବିରହ ଜଳିପୋଡ଼ି ଶେଷ ହେଇଯାଉ। ଯେତେବେଳେ ସମସ୍ତେ ପଚାରିଲେ, ପ୍ରଭୁ କୃଷ୍ଣଙ୍କୁ ପଚାରିଲେ, ପ୍ରଭୁ ଏ ନାରୀ କିଏ? ଆପଣ ହିଁ ଜାଣିଥିବେ ନା, ଆମେ ତ କେହି ତାଙ୍କୁ ଦେଖିନଥୁ, କେବେ ଦେଖିନୁ। ପ୍ରଭୁ ସେଠୁ ବଙ୍କିମ ଅଧରରେ ହସି ଦେଇ କହିଥିଲେ, ଇଏ ସିଏ ଯିଏ ଜାଣେ ମୁଁ କିଏ, ଇଏ ହେଉଛି ସିଏ ଯିଏ ଜାଣିଛି ମୁଁ କିଏ, ସିଏ ଥିଲେ ମା' ଶ୍ରୀରାଧା, ସେ ମା' ଶ୍ରୀରାଧା। ଏମିତି ସେ ଟପିକ୍ରେ କହିଥିଲି ଆପଣମାନଙ୍କୁ ଥରେ। ଆପରେ ଯେଉଁ ଘଟଣା ଘଟିଲା, ଯେତେବେଳେ ଯଜ୍ଞ ସରିଗଲା ବେଳେ ପ୍ରଭୁଙ୍କର ଲୀଳା, ସେ କାହିଁକି ସେଇ କ୍ଷେତ୍ରକୁ ବାଛିଥିଲେ ଯେ ପ୍ରଭାସରେ କରିବା ପାଇଁ, ପ୍ରଭୁଙ୍କ ମାୟାରେ ସେଠୁ ବଡ଼ ଠାକୁର କହିଲେ, ଶାକମ୍ବରୀ ମାନେ ଗୋଟେ ଦେବ ଅଂଶ ଯେଉଁ ନିଶାଟାକୁ ପାନ କରନ୍ତି, ବଡ଼ ଠାକୁର ନିଜେ କହିଲେ ଶାକମ୍ବରୀ ପାନ କରିବା, ସମସ୍ତଙ୍କୁ ଯେତେ ପୁରୁଷ
ଲୋକ ଥିଲେ ସେଇ ଯଦୁବଂଶ ଯେତେ ଥିଲେ ସମସ୍ତଙ୍କୁ କହିଲେ ଏତେ ବଡ଼ ଯଜ୍ଞ ସଫଳ ହେଲା, ଚାଲ ଆମେ ଗୋଟେ ଉତ୍ସବ ପାଳିବା, ଆମେ ମାନେ ସବୁ ବଡ଼ ଠାକୁର ନିଜେ ଶାକମ୍ବରୀ ପାଳନ କଲେ ଏବଂ ସମସ୍ତେ ଶାକମ୍ବରୀ ପାଳନ କଲେ। ଯେତେବେଳେ ନିଶାଗ୍ରସ୍ତ ହେଇଗଲେ ଜଣେ ଜଣକୁ ପେଲିଦେଲା, ଯେତେବେଳେ ପେଲିଦେଲା ନିଶାରେ ଅଛନ୍ତି ସେ କହିଲା ତୋର ଏତେ ସାହସ ମୋତେ ମାଇଲୁ, ସିଏ ତାକୁ ମାଇଲା, ଇଏ ତାକୁ ମାଇଲା, ସିଏ ତାକୁ ମାଇଲା, ସିଏ ମାଇଲା, ସିଏ ଯେଉଁ ଏଡ଼େ ବଡ଼ କ୍ଷେତ୍ର ପ୍ରଭାସ କ୍ଷେତ୍ର ସେଠି କୌଣସି ଯଜ୍ଞ ସ୍ଥଳକୁ ସବୁ ପରିଷ୍କାର କରାଯାଇଥିଲା କିନ୍ତୁ କୌଣସି ଜିନିଷ ସେଠି ନଥିଲା, କେବଳ ପ୍ରଭୁ କୃଷ୍ଣଙ୍କ ନିର୍ଦ୍ଦେଶରେ ସେଇ ଯେଉଁ କଣ୍ଟାର ବୃକ୍ଷ ଯେଉଁଟା ଅତି ବିଷାକ୍ତ ସେତିକ ବୁଦା ସବୁ ଛଡ଼ାଇ ଯାଇଥିଲା। ପ୍ରଭୁ କୃଷ୍ଣ କହିଥିଲେ ଯେତେ ବିଷାକ୍ତ କଣ୍ଟା ବୃକ୍ଷ ଅଛି ସେଠି ବୃକ୍ଷମାଳ କେବଳ ତାକୁ ତୁମେମାନେ କେବେ ବଡ଼ ଠାକୁରଙ୍କୁ କହିଥିଲେ ଯେ ତୁମେ ତାକୁ କଦାପି ତାକୁ ଧ୍ୱଂସ କରିବନି, ଏଇଟା ମୋର ନିର୍ଦ୍ଦେଶ ପୂର୍ବରୁ କହିଥିଲେ ପ୍ରଭୁଙ୍କର ମାୟା। ଯେତେବେଳେ ଏମାନେ ନିଶାସକ୍ତ ହେଇ ମାରାମାରି ହେଲେ ପାଖରେ ଆଉ କିଛି ନାହିଁ, ପ୍ରତିଟି ଲୋକ ସେଇ ବିଷାକ୍ତ କଣ୍ଟା ବୃକ୍ଷକୁ ଆଣି ଅନ୍ୟ ଜଣଙ୍କୁ ଆଘାତ କରିବାକୁ ଲାଗିଲେ। ଆଘାତ କରିବା ଦ୍ୱାରା ପ୍ରତିଟି ଲୋକ ଯେତେବେଳେ ଏତେ ବିଷାକ୍ତ କଣ୍ଟା ଥିଲା ସମସ୍ତେ ଆସ୍ତେ ଆସ୍ତେ ନିଜ ନିଜ ଭିତରେ ବାଡ଼ିଆ ପିଠା ହେଇ ସେ ବିଷାକ୍ତ କଣ୍ଟାର ଆଘାତରେ ସମସ୍ତେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିବା ପରେ ତାପରେ ସେତେବେଳେ ଯେହେତୁ ପ୍ରଥା ଥିଲା ସ୍ୱାମୀର ମରିଗଲା ପରେ ଇଏ ସମସ୍ତେ ସାମୂହିକ ଭାବେ ଝାସ ଦେଲେ ନାରୀମାନେ, ତାପରେ ବଡ଼ ଠାକୁର ପ୍ରଭୁଙ୍କୁ କେମିତି ଯାରା ସବରଙ୍କ ଇଏ ତାଙ୍କରି ଇଚ୍ଛାରେ ଇଏ ହେଲା। ଆହାର କହିବାର ରହସ୍ୟ ହେଉଛି ଆପଣମାନଙ୍କୁ, ମୋତେ ଜଣେ ଲେଖିଥିଲେ ଆଜ୍ଞା ଆପଣ ଟିକିଏ ପ୍ରଭାସ ଯଜ୍ଞ ବିଷୟରେ ଟିକିଏ କୁହନ୍ତୁ, ସିଏ ତ ଥିଲା ପ୍ରଭାସ ପ୍ରଭୁଙ୍କର ଇଚ୍ଛାରେ ସବୁ ହୁଏ। ସେମିତି ଅନେକ ବର୍ଷ ପୂର୍ବେ ଗଙ୍ଗା ନଦୀ କୂଳରେ, ଆମ ରାଜ୍ୟ ନୁହେଁ ଅଲଗା ରାଜ୍ୟର ଗଙ୍ଗା ନଦୀ କୂଳରେ ଜଣେ ମୁସଲମାନ ଭକ୍ତଟିଏ ରହୁଥିଲେ। ସେ ତନ୍ତରେ ଲୁଗା ବୁଣନ୍ତି, ମାଆଟିଏ ପୁଅଟିଏ, ସିଏ ମହାପ୍ରଭୁଙ୍କୁ ଛୋଟବେଳୁ ଭଲ ପାଇ ଆସିଲେ, ସିଏ ମହାପ୍ରଭୁଙ୍କ ଦର୍ଶନ କରିନଥିଲେ କିନ୍ତୁ ମହାପ୍ରଭୁଙ୍କ ପ୍ରତି ସେ ସବୁ ଯୋଗ ଜନ୍ମା, ଯିଏ ମହାପ୍ରଭୁଙ୍କର ଆପଣାର ହେଇଯାଆନ୍ତି ସିଏ ପୂର୍ବରୁ ନିର୍ଦ୍ଧାର୍ଯ୍ୟ ଥାଏ, ପ୍ରଭୁଙ୍କର କୃପା ଥାଏ, ଜନ୍ମ ଜନ୍ମ ଧରି ପ୍ରଭୁଙ୍କ ସହିତ ସେ ତା'ର ସମ୍ପର୍କ ଥାଏ ଭଲ ପାଇବା ଡୋରିରେ ବାନ୍ଧି ହେବା ଯୋଗୁଁ। ଯଦି ଏ ଜନ୍ମରେ ଆମେ ପ୍ରଭୁଙ୍କୁ ଭଲ ପାଇବା ଡୋରିରେ ବାନ୍ଧି ପାରିଛୁ, ତାଙ୍କୁ ଝୁରିବା ଅର୍ପଣରେ ତାଙ୍କୁ ଝରେଇ ପାରୁଛୁ, ପ୍ରଭୁ କଦାପି ଆପଣମାନଙ୍କୁ ଆଉ ଯେଉଁ ଜନ୍ମ ଦେବେ ସେମିତି ଆପଣାର କରି ରଖିବେ। ଝୋଲିଆ କବୀର ତାଙ୍କ ନାଁ ଥିଲା, ଝୋଲିଆ କବୀର, ଝୋଲିଆ କବୀର ଯେ ଛୋଟବେଳୁ ଲୁଗା ବୁଣନ୍ତି, ଲୁଗା ସେତେବେଳେ ଯାଇକରି ଯାହା ବିକନ୍ତି, ଯାହା ଦଶ ବାର ଦିନରେ ଗୋଟିଏ ଲୁଗା ହେଲା ତାକୁ ବିକନ୍ତି, ସେଇଥିରେ ଛୋଟିଆ ଭଙ୍ଗା ଘର ସେଇଥିରେ ମାଆ ପୁଅ ଖାଇକରି ବଞ୍ଚନ୍ତି ଚଳିଯାଆନ୍ତି। ତାଙ୍କର ସବୁଠାରୁ ଗୋଟେ ଗୁଣ ଥିଲା, ଯେତେ ଗରିବ ଦୁଃଖୀ ରଖିକି ଦେଖିଲେ ସେ ସହିପାରନ୍ତିନି, କୋଟି ଆଦର କରନ୍ତି, ତାଙ୍କୁ ନିଜ ଖାଇବାକୁ ଭୋକିଲା ରହିଯାଇକରି ମାଆ ପୁଅ ତାଙ୍କୁ ଖୁଆନ୍ତି। ଆସ୍ତେ ଆସ୍ତେ ଝୁଲିଆ କବିରଙ୍କର ନାଁ ଖ୍ୟାତ ହେବାକୁ ଲାଗିଲା ଯେ ଇଏ ନିଜେ ଏତେ ଗରିବ ହେଇକରି ମଧ୍ୟ ଆ ଦୁଆର ମୁହଁକୁ ଯିଏ ଯାଇଛି ସେ କେବେ ଖାଲି ପେଟରେ ଫେରିନି, ଦୁଃଖୀ ରଖିଟିଏ ଗଲେ ଇଏ ନିଜେ ମାଆ ପୁଅ ନ ଖାଇକରି ତା ପେଟ ପୁରେଇକି ଛାଡ଼ିବେ। ଆଙ୍କ ପାଖରେ ତ କିଛି ନଥାଏ, ଯାହା ଲୁଗା ବୁଣିଲେ ତନ୍ତରେ ଯାହା ଲୁଗା ବୁଣିଲେ ଯାହା ଅର୍ଜନ କରିଥାନ୍ତି ତା ଦେହରେ ସେମାନେ ପରିବାର ଚଳିବା ପାଇଁ ଖାଇବା ଜିନିଷ ଆଣିକରି ଆସନ୍ତି, ଚାଉଳ ଇଏ ସବୁ ଧରିକରି ଆସନ୍ତି। ସେଇ ଖାଇବା ଜିନିଷକୁ ଯେତେ ଦୁଃଖୀ ରଖି ଆସିଲେ ନିଜେ ଭୋକିଲା ରହିକରି ମଧ୍ୟ ଦେଇଦିଅନ୍ତି। ସେ ଅଞ୍ଚଳରେ ଚାରିଆଡ଼େ ଖ୍ୟାତ ହୋଇଗଲେ ଝୁଲିଆ କବିର ଏତେ ଗରିବ ହୋଇକରି ମଧ୍ୟ ସିଏ ତା ଦୁଆରମୁହଁକୁ ଯିଏ ଯିବ ସେ କେବେ ଖାଲି ପେଟରେ ଫେରିବନି। ତେଣୁ ଯଦି ବି ପାଖଆଖ ଗାଁରେ ଗୋଟେ ଗରିବ କିଏ କ୍ଷୁଧାର୍ଥ ଥିଲା ତାକୁ ସେମାନେ କହିଦେଉଥିଲେ ଯେ ତୁ ଯା ଯା, ତୁ ଯଦି ଯିବୁ ଆର ଗାଁରେ ଝୋଲିଆ କବିର ଘରକୁ ଯିବୁ କେବେ ଭୋକିଲା ଫେରିବୁନୁ। ସେମାନେ ବି ଆସ୍ତେ ଆସ୍ତେ ବହୁତ ଲୋକ ଆସିବାକୁ ଲାଗିଲେ, ମହାପ୍ରଭୁଙ୍କୁ ସିଏ ଛୋଟବେଳୁ ଭଲ ପାଉଥାନ୍ତି। ମୁସଲମାନ ହେଲେ ବି ଭିତର ଭିତରେ ଅନେକ ଶ୍ରଦ୍ଧା ଥାଏ, ମାଆ ବି ତାଙ୍କୁ ପ୍ରେରଣା ଦିଅନ୍ତି, ଦେଖ ତୁ ଯାହାକୁ ଭଲ ପାଉଛୁ ତାହାରି ଭିତରେ ସବୁ ଅଛି, ସେ ଅଣାକାର ହେଲେ ବି ସାକାର, ଏତେ ଅନ୍ତରଙ୍ଗ ମାଗେ ଭଲ ପାଉଥାନ୍ତି, ଏତେ ଭଲ ପାଉଥାନ୍ତି। ସେ ଯେତେବେଳେ ଲୁଗା ବୁଣୁଥିବେ ସେତେବେଳେ ତାଙ୍କ ମୁହଁରେ ଅହର୍ନିଶି ମହାପ୍ରଭୁଙ୍କର ନାମ ଥାଏ, ତନ୍ତ ଚଲେଇଲା ବେଳେ ପ୍ରତି ମହାପ୍ରଭୁଙ୍କୁ ଜୀବନରେ ଥରଟିଏ ଦର୍ଶନ ବି କରିନାହାନ୍ତି, ଜୀବନରେ ମନରେ ଥାଏ ଯେ ପ୍ରଭୁ ଯଦି ଆପଣ କୃପା କରିବେ, କେବେ କୃପା କରିବେ, ମୁଁ ମୁସଲମାନ ହେଲେ ବି ଆପଣଙ୍କ ଦାଣ୍ଡକୁ ଯିବି, ରଥରେ ଆପଣଙ୍କୁ ଟିକିଏ ଦେଖିବି, ଦର୍ଶନ କରିବି,
मोर ए जन्मटा सार्थक हो कुभामय से करुणामय सबु शुणती आज्ञा सबु शुणती सबु देखती आउ समस्ते शुणवार बाहाना करती मो महाप्रभु ही केवल जड़े से ही सबु शुणती प्रभु निजे से कौन कर गोटे अति दरिद्र ब्राह्मण बेश धारण कर ब्राह्मण देश धारण बेश धारण करा वस्त्र एमती श्रीअंग को कर दुर्गंध बाहर एमती आसिकी झोलिया कबीर कर झोलिया कबीर बाहरी दुईटी लुगा मासे धरी बुणी दुईटी लुगा तांकर तांको बरादी दिया जाइछि गोटे तांको ग्रामर जणे धनी लोक तांको बरादी देइछि दुईटा लुगा बुणी देले एति पैसा पाइबे मासे भितरे उच्छेद अति बेसी हेले मासर अधा दिन माँ पु उपवास सोइतेबे कहीं जहाँ थाए से समूह दरिद्र लोक किए आसिले क्षुधार किए आसिले दे दिंती तांकर मनरे आशा थाई ए लुगा दीटा महाजन तो अर्डर देइछन्ते आपको बरादी देइछन्ते आकु दे देले मु भल दि पैसा पाइबी ये करिवे जस्ट बाहरी हटात किन देखला को तांको पिंडारे से भंगा चाळर पिंडारे जणे ब्राह्मण एमती थका मारिकी बसछन्ते हरिओं हरिओं एमती कहउछन्ते ये सुटु पाद तले पड़िकी प्रणाम कले कले पानी पानी जेतले ब्राह्मण कहिले सिया पानी आनले कहिले जे ब्राह्मण गोसाई मु मुसलमान हसिले महाप्रभु हसिले कहे जाति मनीष सृष्टि करे मु जाति सृष्टि करे ना जाति मु किसी जाति फाति जानना छोटो झोलिया कबीर कहले ब्राह्मण गोसाई मोर मुसलमान घर आपण ना मु बहुत क्षुधार्थ अच्छी ना ताहले आपण कौन चाहते आपण को मोर गाँव मंदिर प्रसाद मु व्यवस्था कर दूँ आपण को प्रसाद खाए आपण प्रसाद पाइबे जेहेतु आउ कहुन थांती जे आज तांको घरे दि दिन हला किछि खाइबाक नै कहले आपण प्रसाद पाइ दियंतु मंदिर रे मु व्यवस्था कर दोउची संध्या बेल को आपण को पई घरे रांधिकरी मो मा रांधि दबो खाइबे तांकर उद्देश्य थाय ए दीटा जे लुगा बुणिचंती ताकु नैगिरी महाजन को देले जो पैसाटा पाइबे ताहादरे डाली चाउल एमती सब किणिकी आणवे किणिकी आति ब्राह्मण गोसाई की खावाक देखने आउ पैसा नियंट हेनी सब थी छोटो ब्राह्मण गोसाई कहे नाई रे बापा मुक दिन है गाधेनी झोलिया कबीर तक मुँह फु पोचिदे ओदा कपड़ा गामछा कर पचारे गाधेनी मुझे गाधेवा चाहूँ तू मत पा दे मत पा मत मुझे बोची तले तू मत पानी गाधई दे ते कृपामय देखु सारा ब्रह्मांड स्वामी तले मटी बस भक्त टीए पाई झोलिया कबीर जान ना बस ये बाल्ती पा आनी देह ढू ढू पा ढालुं किसी कृपामय करुणा सगर सी तले बस भक्त गाधे दूसरी आनंद गाधोपुर महाप्रभु ठियाई ब्राह्मण वेशधारी महाप्रभु ठियाई देख मोर गोटे मात्र वस्त्र छिंडा वस्त्र ये तो ओदा हो गला तु जो वस्त्र दे धरीचु तादर गोटे वस्त्र दे मु पिंधी ना कौन ओदा बुढ़ा लोकटा मु ओदा लुगा पिंधिकी छिंडा वस्त्र पिंधे तो पाखे तो नुआ वस्त्र अच्छे ये आनंद से वस्त्र दे मन टिके भी ताकर आसुन थाए जे आप गोटे मात्र लुगा वस्त्र रहा रात खाइबे कौन कौन करेंगे छोटे ब्राह्मण गोसाई कहले आरे पुओ तु वस्त्र खंडे देलु जे मते पिंधेई देलु मु बुढ़ाटा पिंधिची किंतु कांधरे पकेबा पई तो शरीर घोड़ेबा पई तो आउटे वस्त्र दरकार हाँ तू मते वस्त्र गोटे दान देइछु दान सहित तो दक्षिणा तो देलु तोर दानर मूल्य झोलिया कबीर आनंद से वस्त्र तांकु गुरिया देले आर वस्त्र गुरिया देले ब्राह्मण गोसाई कहले नाई रे पुओ मते मु पछरे केतोळे आसी तो पाखरे खाइबी मु पछरे केतोळे आसी खाइबी ये पाद थरबली लंबई पड़ले छोटे ब्राह्मण गोसाई पड़े महाप्रभु से गले झोलिया कबीर जाइकरी गाँ मुंडे गोटे तोटा अच्छी से बसिकी थोड़ा कांदुंट कह बुढ़ी माँटा मोर मु भोकता सहीजी प्रभु महाप्रभु को श्रीमुख को मन पकाउं आखिर धार धार लुह हो जाऊँगी माँ मोर अनई वस्तु माँ तो घर भितर थी एत कथा जाणी ना से जानते पुओ मोर वस्त्र नहीं कि जाइंट साहूकार जो बरादी देला जा पुओ जा
ମା ଘର ଭିତରେ ଚାହିଁଛନ୍ତି ପୁଅ ଆସିବ, ଚାଉଳ ଫାଉଳ କିଣିକିରି ମହାଜନ ଯେଉଁ କଉଡ଼ି ଦେବ ତା ଦେହରେ କିଣିକିରି ଆଣିବ। ଝୋଲିଆ କବିର ଜାଣିଛନ୍ତି ବସ୍ତ୍ର ଦୁଇଟା ତ ଦେଇଛନ୍ତି, ତାଙ୍କ ପାଖରେ ଆଉ କିଛି ନାହିଁ। ସେ ଆମ୍ବ ତୋଟାରେ ବସି ଭୀଷଣ ଜୋରରେ କାନ୍ଦୁଛନ୍ତି, ମହାପ୍ରଭୁ ମୋ ମାଆଟା 2-3 ଦିନ ହେଲା ଖାଇନି, ଆଜି ମୋତେ ଆଜି କ'ଣ ଆଉ ଆସନ୍ତା 10 ଦିନ ପାଇଁ ଆମେ ଖାଇବାକୁ ମୋ ମାଆ ପାଇବନି, କାହିଁକିନା 10 ଦିନ ଉପରେ ଲାଗିବ ଗାମୁଛା ଖଣ୍ଡେ ବୁଣିବା ପାଇଁ, ଗାମୁଛା ଖଣ୍ଡେ ବୁଣିବା ପାଇଁ। ପ୍ରଭୁ ମୋ ଭୋକିଲା ମାଆଟାକୁ କେମିତି ବଞ୍ଚେଇବି, କେମିତି ଖାଇବି? କୃପାମୟ ସେ ଇତି କୃପାମୟ, ଯେତେବେଳେ ଭକ୍ତର ତାଙ୍କ ଭକ୍ତର ଅନ୍ତରର କୋହକୁ ଯଦି ସମ୍ଭାଳିବା କିଏ ଜାଣିଛି, ମୋ ମହାପ୍ରଭୁଙ୍କୁ ଛଡ଼ା ଆଉ କିଏ ନୁହେଁ। ମହାପ୍ରଭୁ ସେ ବ୍ରାହ୍ମଣ ବେଶ ତାହା ତ୍ୟାଗ କରି ଗୋଟେ ଗୋପାଳ ବେଶ ହୋଇଛନ୍ତି, ଗୋପାଳ ବେଶ ହୋଇଛନ୍ତି, ଅତି କମନୀୟ ଚେହେରା, ଛୋଟିଆ ଲୁଗାଟିଏ ପିନ୍ଧିଛନ୍ତି, କଛା ମାରିଛନ୍ତି, ମୁଣ୍ଡରେ ଠେକା ବିଡ଼ିଛନ୍ତି। ଆପଣ କଳ୍ପନା କରନ୍ତୁ କେତେ କମନୀୟ ଦେଖାଯାଉଥିବେ। ଗୋଟେ ବାଉଙ୍ଗିଆ ଧରିଛନ୍ତି, 2ଟା ବେତୁଲିରେ ଭାର ଧରିଛନ୍ତି, ଆସିଛନ୍ତି, କବାଟ ବାଡ଼ଉଛନ୍ତି, ଝୋଲିଆ କବିରୁ ବସିକିରି କାନ୍ଦୁଛନ୍ତି, ଆମ୍ବ ତୋଟାରେ ଘରକୁ ଆସିଛନ୍ତି। ତୋ ଦାଣ୍ଡରେ ଯେଉଁ ପିଣ୍ଡାରେ ସେ ବସିଥିଲେ ପ୍ରଭୁ ମୋର, ତାଙ୍କ ଶ୍ରୀଅଙ୍ଗକୁ କଷ୍ଟ ଦେଇକିରି ଯେଉଁ ଭକ୍ତର ପିଣ୍ଡାରେ ବସିଥିଲେ, ଯେଉଁ ଭକ୍ତର ଦାଣ୍ଡରେ ମାଟିରେ ବସିକିରି ମହାସ୍ନାନ କରୁଥିଲେ, ଭକ୍ତର ସ୍ନେହର ପାଣିର ବାଲ୍ତି ବାଲ୍ତି ପାଣିର ରେ ମହାସ୍ନାନ କରୁଥିଲେ, ସେଇ ମାଆର ସେଇ ଭକ୍ତର କବାଟକୁ ଠକ୍ ଠକ୍ କରି ବାଡ଼ୁଛନ୍ତି। ମାଆ ଖୋଲିଛି, କହିଛି କ'ଣ ହେଲା? ନା ମା ଲୋ, ତୋ ପୁଅ ଝୋଲିଆ ବଜାରରୁ ଟିକେ ଆସିବା ଡେରି ହେବ, ସିଏ ଯେଉଁ ପଇସା ପାଇଥିଲା ତା ଦେହରେ ଏତିକ ଜିନିଷ କିଣିଛି, ଡାଲି ଚାଉଳ ହରିକା ସବୁ କିଣିଛି, ସେ ମୋ ହାତରେ ପଠେଇଲା ମୋ ତତେ ଦେବା ପାଇଁ। ମା ଖୁସି ହେଇଯାଉଛି, କହିଲେ ଆରେ ପୁଅ, ଇଏ ତ ମୋ ପୁଅ 2ଟି ବସ୍ତ୍ର ତା ଦେହରେ କ'ଣ ଏତେ କଉଡ଼ି ହେଲା ଯେ ଏତେ ବଡ଼ ବଡ଼ ବେତା ବୋଝେଇ ଯାଇଛି? ନା ମା, ମୁଁ କିଛି ଜାଣିନି, ତୋ ପୁଅ ଯାହା ଦେଲା ମୁଁ ଖାଲି ଆଇଛି ନେବା ପାଇଁ। ସେଠୁ କହିଲେ ହଉ ତୁ ଏଇ ଘରକୁ ଆଣ। ଯେତେବେଳେ ଘରକୁ ଆଣି ଆଇଛି, ଘରକୁ ଆଣି ରଖିଛନ୍ତି, କହିଲେ ପୁଅରେ ମୋ ପାଖରେ ତ କିଛି ନାହିଁ ମୂଲ ଦେବା ପାଇଁ ତତେ, ତୁ ଭାରୁଆ ହେଇକିରି ଆସିଛୁ। ମା ଲୋ, ମୂଲ ତୋ ପୁଅ ଦେଇଦେଇଛି, ପୁଅ ମୋତେ ମୂଲ ଦେଇଛି, ତୋ ପୁଅ ଏମିତି ମୂଲ ଦେଇଛି, ସଂସାରରେ କେହି ଏମିତି ପୁଅ ମୂଲ ଦେଇନଥିବେ। ପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କର ଯେଉଁ ଝୋଲିଆ କବିଙ୍କର ଭଲ ପାଇବାର ଭାବର ଲୁହ ଟୋପା ଟୋପାରେ ଯେଉଁ ମହାସ୍ନାନ କରେଇଥିଲେ, ଯେଉଁ ଶ୍ରଦ୍ଧାରେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ବସ୍ତ୍ର ପିନ୍ଧେଇଥିଲେ, ଯେଉଁ ଶ୍ରଦ୍ଧାରେ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଆଉ ଗୋଟେ ବସ୍ତ୍ରରେ ଢାଙ୍କି ଦେଇଥିଲେ, ପ୍ରଭୁଙ୍କୁ ଢାଙ୍କିଲା ବେଳେ ସ୍ପର୍ଶ କରିଥିଲେ, ପ୍ରଭୁ ଭକ୍ତର ସ୍ପର୍ଶ ପାଇଁ ବି ବିକଳ ହେଇଯାଆନ୍ତି, ପ୍ରଭୁ ନିଜେ ବି ସମ୍ମୋହିତ ହେଇଯାଆନ୍ତି। ଯେତେବେଳେ ଭକ୍ତଟି ପ୍ରାଣ ଭଲ ପାଉଥିବା ତା'ର ପ୍ରଭୁକୁ ଆଲିଙ୍ଗନ କରେ, ଅନ୍ତର ଭିତରେ ଆଲିଙ୍ଗନ କରେ, ଅନ୍ତର ଭିତରେ ଅନୁଭବ କରେ, ତାହାର ହୃଦୟର ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସେତେବେଳେ ସେମିତି ମାଆକୁ ବୁଝାଉଥାନ୍ତି, ପ୍ରଭୁ ତୋ ପୁଅ ସବୁ ମୂଲ ଦେଇଛି, ତୋ ମୋ ପୁଅ ଯେତିକି ମୂଲ ଦେଇଛି ନା, ମୁଁ ଯଦି ସାରା ଜୀବନ ତୋ ପୁଅର ମୂଲ ଲାଗିବି ବି ତାହେଲେ ଆଉ ମୂଲ ଦେବାକୁ ପଡ଼ିବନି। ମାଆ ତ କିଛି ବୁଝିପାରୁନଥାଏ, ପୁଅରେ ତୁ ଏତେ ସୁନ୍ଦର ଦେଖାହେଉଛୁ, ଇଏ କରୁଛୁ, ତୁ କ'ଣ ବାହାର ବୋହୁଛୁ? ନା ମା ଲୋ, ମୁଁ ଯେତେ ସୁନ୍ଦର ହେଲେ ବି ବେଳେବେଳେ ଯେତେବେଳେ କାହାର ଦରକାର ପଡ଼େ, ମୋତେ ଯିଏ ଭଲ ପାଏ ନା, ମୁଁ ତା ପାଇଁ ଯେତେ କଷ୍ଟ ହେଲେ ବି ସବୁ ଭାର ବୋହିବା ପାଇଁ ମୁଁ ରାଜି ହେଇଯାଏ। ମୋତେ ମନା କଲେ ବି ମୁଁ ତା'ର ସମସ୍ତ ଭାର ନେଇଯାଏ, ସବୁ ଭାରକୁ ବହନ କରିଦିଏ। ସେଠୁ ମା ତାପରେ ତା ପ୍ରଭୁଙ୍କର ଯେଉଁ ଶ୍ରୀମୁଖରୁ ଯେଉଁ ଝାଳ ଭାସିଲା ତା'ର ଆଞ୍ଚଲରେ ପୋଚି ଦେଉଛି, ପ୍ରଭୁଙ୍କ ଆଖି ବି ଲୁହରେ ଛଳ ଛଳ ହେଇଯାଉଛି। ପ୍ରଭୁ ସେମିତି ତାଙ୍କ ମାଆକୁ ବହୁତ ଭଲ ପାଆନ୍ତି, ମା ଆଉ ପୁଅର ସମ୍ପର୍କକୁ ପ୍ରଭୁ ବହୁତ ଭଲ ପାଆନ୍ତି। ତାପରେ ମା ପଚାରିଛି, ପୁଅରେ ତୁ ଆଉ କେବେ ଆସିବୁ? ନା ମୁଁ ଆସିବି ମା, ତୁ ଯେତେବେଳେ ଖୋଜିବୁ ମୋତେ, ମୋତେ ଯେତେବେଳେ ଖୋଜିବୁ ମୁଁ ସେତେବେଳେ ନିଶ୍ଚୟ ଆସିବି, ମୁଁ ତୋତେ ବଚନ ଦେଉଛି ତୁ ଯେତେବେଳେ। ମା ଜାଣିପାରୁନାହାନ୍ତି ଇଏ ପ୍ରଭୁ ବୋଲି, କିନ୍ତୁ ଯେତେବେଳେ ପିଲାଟି ପଳେଇ ଯାଇଛି, ଭାର ଥୁଆ ହେଇଛି, ଝୋଲିଆ କବିର ବହୁତ ରାତି ହେଇଯାଇଛି ଫେରିଛନ୍ତି, ସେତେବେଳେ ଯେତେବେଳେ ମା ବୋଲି ଡାକିବାକୁ ଯାଉଛନ୍ତି, କହିବେ ମାଆକୁ ଖାଇବାକୁ ଦେବା ପାଇଁ କିଛି ନାହିଁ, ଯେତେବେଳେ ଦାଣ୍ଡରେ ବାଦ ଦେଇଛନ୍ତି, ଇତି ଜୋରେ ପ୍ରଭୁଙ୍କର ଶ୍ରୀଅଙ୍ଗର ବାସ୍ନା ହେଉଛି, ତୁଳସୀ କର୍ପୂର ଯେଉଁ ବାସ୍ନା, ଝୁଳିଆ କବିରୁ ବିମଳିତ ହେଇଯାଉଛନ୍ତି। ଯେତେବେଳେ ଏତେ ସୁନ୍ଦର ବାସ୍ନା କେମିତି ଆସୁଛି, ହଠାତ୍ କିନି ଏମିତି ସୁନ୍ଦର ବାସ୍ନା ମୋ ଘର ଭିତରୁ କେମିତି? କବାଟ ବାଡ଼େଇଛନ୍ତି, ମାଆ କରିଛନ୍ତି, ଦେଖିଲା ବେଳକୁ ମାଆ ରୋଷେଇ କରିକି ରଖିଛନ୍ତି, ସବୁ ଜିନିଷ ରଖିଛନ୍ତି। ନା ମାଆ, ତୁ ରୋଷେଇ କରୁଛି, ଇଏ କ'ଣ?
ବଡ଼ ବଡ଼ ବେତାରୀ ଇଏ କରୁଥିବା ନା, ତୁ କ'ଣ ଜାଣିନୁ, ତୁ ପରା ଯେଉଁ ଲୁଗା ବୁଣିକିରି ଯାଇଥିଲୁ, ତୁ ବା ଗୋଟେ ଛୋଟ ପିଲାଟା ହାତରେ ଭାର ମାନେ ଏତିକ ସବୁ ଯାକ ପଠେଇଛୁ ନା ମା, ମୁଁ ପଠେଇଲି ନା? ହଁ, ଯେତେବେଳେ ଯେତେ ଭାରରୁ କାଢ଼ୁଛନ୍ତି ସେ ଘର ବୋଝେଇ ହେଇଗଲା ପଛେ ଭାର ସରୁନି। ସେଠୁ ମା' ପୁଅ ଜାଣିପାରିଛନ୍ତି ଭାର ବୋହିକିରି କିଏ ଆସିଥିଲେ, ଭାର ବୋହିକିରି କିଏ ଆସିଥିଲେ। ବିକଳ ହେଇକିରି ମାଆକୁ ପୁଅକୁ କୁଣ୍ଢେଇ ପକାଉଛି, ପୁଅ ବିକଳ ହେଇକିରି ମାଆକୁ କୁଣ୍ଢେଇ ପକାଉଛି, ଆଜି ଆମ ପାଇଁ ମହାପ୍ରଭୁ ନିଜେ ଭାର ହୋଇକିରି ଆସିଥିଲେ। ସେଠୁ ମାଆ କହୁଛି ପୁଅରେ, ଆଉ ଏଠି ଆମର କାମ ସବୁ ସରିଗଲା, ଯିଏ ଆମ ପାଇଁ ଭାର ବୋହିଛି, ଆମର କଷ୍ଟକୁ ଯିଏ ସବୁଦିନ ପାଇଁ ନେଇଯାଇଛି, ଆମ ମୋ ଶେଷ ଜୀବନ ତୁ ବି ବଞ୍ଚିଥିବା ଯାଏ ଚାଲିଯିବା, ଆମେ କ୍ଷେତ୍ର ଯିବା, ସେଇଠି ତାରି ପାଖରେ ରହିବା। ଝୁଲିଆ କବିର ଆଉ ତାଙ୍କ ମା କ୍ଷେତ୍ର ଆସିଛନ୍ତି, ଶ୍ରୀକ୍ଷେତ୍ରରେ ରହିଛନ୍ତି ଅନ୍ତିମ ସମୟ ଯାଏ। ଝୁଲିଆ କବିର ସେଇ ଶ୍ରୀକ୍ଷେତ୍ରରେ ତାଙ୍କ ଅନ୍ତିମ ସମୟ ଯାଇଛି। ଆଜି ବି ଭକ୍ତ ଶିରୋମଣି ହିସାବରେ ଝୁଲିଆ କବିରଙ୍କର ନା ଯଶ କୀର୍ତ୍ତି, ତାଙ୍କ ଭକ୍ତି ଆଗରେ ସମସ୍ତେ ଯେତେ ଭକ୍ତ ପ୍ରାଣ ସମସ୍ତେ ତାଙ୍କୁ ପ୍ରଣିପାତ କରନ୍ତି। ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଗୋଟେ ଭରସାରେ ସେମିତି ମନରେ ଭଲ ପାଇବାକୁ ନେଇକିରି ସବୁବେଳେ ଚାଲନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ଭଲରେ ଥିବେ, ଖୁସିରେ ଥିବେ। ରହିଲି, ଜୟ ଜୟ।